ଓଡ଼ିଶା ଜାପାନ ମଧ୍ୟରେ ଦୀର୍ଘମିଆଦୀ ସହଯୋଗକୁ ଆହୁରି ସୁଦୃଢ଼ କରିବା ଲକ୍ଷ୍ୟରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଜାପାନର ତୋତ୍ତୋରି ପ୍ରଦେଶର ମୁଖ୍ୟ ଶାସନ ସଚିବ ତୋଷିକି ଏଣ୍ଡୋଙ୍କ ନେତୃତ୍ୱାଧୀନ 13 ଜଣିଆ ପ୍ରତିନିଧି ଦଳ ସହ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। ବୈଠକରେ ପୁଞ୍ଜିନିବେଶ, ଶିଳ୍ପ ବିକାଶ, ଦକ୍ଷ ମାନବ ସମ୍ବଳ, ଶିକ୍ଷା, ପର୍ଯ୍ୟଟନ, ସଂସ୍କୃତି, ପ୍ରଯୁକ୍ତି ଓ ଗବେଷଣା କ୍ଷେତ୍ରରେ ଦୀର୍ଘମିଆଦୀ ସହଯୋଗ ବିଷୟରେ ଆଲୋଚନା ହୋଇଥିଲା। ବୈଠକ ଗର୍ଗ ଓଡ଼ିଶାର ପ୍ରାଚୀନ ନୌବାଣିଜ୍ୟ ପରମ୍ପରା ଓ ଜାପାନ ସହ ଥିବା ଐତିହାସିକ ଓ ସାଂସ୍କୃତିକ ସମ୍ପର୍କର ଉଲ୍ଲେଖ କରି ଜାପାନୀ କମ୍ପାନୀମାନଙ୍କୁ ସ୍କିଲ୍ ଇନ୍ ଓଡ଼ିଶା, ନୀଳ ଅର୍ଥନୀତି, ସମୁଦ୍ର ମତ୍ସ୍ୟ ସମ୍ପଦ, ସାମୁଦ୍ରିକ ବେଳାଭୂମି ବିକାଶ ଏବଂ କ୍ଷୁଦ୍ର, ମଧ୍ୟମ ଓ ବୃହତ୍ ଶିଳ୍ପରେ ପୁଞ୍ଜିନିବେଶ ନିମନ୍ତେ ଆଲୋଚନା କରିଥିଲେ। ବୈଠକରେ ଓଡ଼ିଶା ସରକାର ଓ ତୋତ୍ତୋରି ପ୍ରିଫେକ୍ଚର ମଧ୍ୟରେ ପ୍ରସ୍ତାବିତ ଫ୍ରେଣ୍ଡସିପ୍ ଏଗ୍ରିମେଣ୍ଟ ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଥିଲା। ଆସନ୍ତା ନଭେମ୍ବରରେ ତୋତ୍ତୋରି ପ୍ରିଫେକ୍ଚରର ରାଜ୍ୟପାଳ ଓଡ଼ିଶା ଗସ୍ତ କରିବେ ବୋଲି ସୂଚନା ଦିଆଯାଇଥିଲା। ତିନିଦିନିଆ ଓଡ଼ିଶା ଗସ୍ତରେ ତୋତ୍ତୋରି ପ୍ରତିନିଧି ଦଳ ବିଶ୍ୱ ଦକ୍ଷତା ବିକାଶ କେନ୍ଦ୍ର ସମେତ ବିଭିନ୍ନ ପର୍ଯ୍ୟଟନ ସ୍ଥଳ ଓ ବିଭିନ୍ନ ବିଭାଗ ପରିଦର୍ଶନ କରିଥିଲେ।